ସମସ୍ତଙ୍କୁ ଆନ୍ତରିକ ରାନନ୍ଦିତ ଜୟଗୁରୁ ପ୍ରଣାମ ଜଣାଏ। ଆଜିର କବିତା ଇଷ୍ଟ ହିଁ ମୁଖ୍ୟ। ବିପଦେ ପଡ଼ିଲେ ଅଧୈର୍ଯ୍ୟ ହୋଇଲେ ସ୍ୱତ ମନେ ଜାଗେ ରକ୍ଷା କର ପ୍ରଭୁ। ବିପଦେ ପଡ଼ିଲେ ଅଧୈର୍ଯ୍ୟ ହୋଇଲେ ସ୍ୱତ ମନେ ଜାଗେ ରକ୍ଷା କର ପ୍ରଭୁ। ଡାକିଲେ ବିପଦେ ଡାକ କି ପହଞ୍ଚେ ଶ୍ରୀପୟରେ ଯଦି ଲୟ ନ ରଖୁ। ଶ୍ରୀପୟରେ ଯଦି ଲୟ ନ ରଖୁ। ଯେଉଁ ନାମରେ ଡାକିଲେ ଶୁଣିବେ ସେଇ ସତନାମ ମନ ନା ଫ୍ୟାସେ। ଯେଉଁ ନାମରେ ଡାକିଲେ ଶୁଣିବେ ସେଇ ସତନାମ ମନ ନା ଫ୍ୟାସେ। ନିତ୍ୟ ନାମ ଧ୍ୟାନ ପରାୟଣ ହେଲେ ତାଙ୍କ କୃପାରାଶି ଲଭିବ ତ୍ରାସେ। ତାଙ୍କ କୃପାରାଶି ଲଭିବ ତ୍ରାସେ। ସର୍ବ ଅବସ୍ଥାରେ ଇଷ୍ଟ ହିଁ ମୁଖ୍ୟ ବିପଦରେ ହେଉ ଅବା ସମ୍ପଦେ। ସର୍ବ ଅବସ୍ଥାରେ ଇଷ୍ଟ ହିଁ ମୁଖ୍ୟ ବିପଦରେ ହେଉ ଅବା ସମ୍ପଦେ। ଜୀବନରେ ତାଙ୍କୁ କରିଲେ ବହନ ବିଧ୍ୱସ୍ତ ନହେବା କେବେ ଆପଦେ। ବିଧ୍ୱସ୍ତ ନହେବା କେବେ ଆପଦେ। ଇଷ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେବେ ଚାଲୁଥିବା ଆମେ ଜୀବନ ପଥେ। ଇଷ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେବେ ଚାଲୁଥିବା ଆମେ ଜୀବନ ପଥେ। ପ୍ରତି ପଦକ୍ଷେପେ ପ୍ରତି ମୁହୂର୍ତ୍ତରେ ରକ୍ଷା ସେ କରିବେ ଏକଥା ସତ୍ୟ। ରକ୍ଷା ସେ କରିବେ ଏକଥା ସତ୍ୟ। ନିତ୍ୟ ଇଷ୍ଟବୃତ୍ତି ନିବେଦନ କଲେ ଶ୍ରଦ୍ଧା ଭକ୍ତି ପ୍ରୀତି ବଢ଼େ ଅନ୍ତରେ। ନିତ୍ୟ ଇଷ୍ଟବୃତ୍ତି ନିବେଦନ କଲେ ଶ୍ରଦ୍ଧା ଭକ୍ତି ପ୍ରୀତି ବଢ଼େ ଅନ୍ତରେ। ଯଥାଶକ୍ତି ଇଷ୍ଟ କର୍ମେ ନିୟୋଜିତ ଫୁଟିବନି କଣ୍ଟା ଅଗ ଗୋଡ଼ରେ। ଫୁଟିବନି କଣ୍ଟା ଅଗ ଗୋଡ଼ରେ। କେତେବେଳେ ଆଉ କେଉଁ ରୂପରେ ଦୟା କରିବେ ସେ ତାଙ୍କୁ ହିଁ ଜଣା। କେତେବେଳେ ଆଉ କେଉଁ ରୂପରେ ଦୟା କରିବେ ସେ ତାଙ୍କୁ ହିଁ ଜଣା। ଜୀବନରେ ତାଙ୍କୁ ମୁଖ୍ୟ କେନ୍ଦ୍ର କଲେ ହେବା ନାହିଁ କେବେ ବାଟ ବଣା। ହେବା ନାହିଁ କେବେ ବାଟ ବଣା। ଜୟ ଗୁରୁ।